ଝିଅ ବନ୍ଧୁକ ସଫା କରୁଥିବା ବେଳେ ବଲିଉଡ ଅଭିନେତା ଗୋବିନ୍ଦାଙ୍କୁ ଲାଗିଛି ଗୁଳି। ଏହାପରେ ସାଙ୍ଗେ ସାଙ୍ଗେ ଗୋବିନ୍ଦାଙ୍କ ସର୍ଜରୀ କରାଯାଇଛି। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି ଓ ଆଇସିୟୁ ରେ ଭର୍ତ୍ତି ହୋଇଛନ୍ତି। ଈଶ୍ୱର ଶୁଭେଚ୍ଛାଙ୍କୁ ଧନ୍ୟବାଦ ଦେଲେ ଅଭିନେତା ଗୋବିନ୍ଦା ସୁସ୍ଥ ଥିବା ନେଇ ଦେଲେ ସୂଚନା। ନିଜ ବନ୍ଧୁକ ସଫା କରୁଥିବା ବେଳେ ବଲିଉଡ ଅଭିନେତା ଗୋବିନ୍ଦାଙ୍କୁ ଗୁଳି ଲାଗିଛି। ଆଜି ସକାଳୁ ନିଜ ଘରେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ସଫା କରୁଥିଲେ ଗୋବିନ୍ଦା। ହେଲେ ଏହି ସମୟରେ ଭୁଲ ବଶତଃ ଗୁଳି ଫୁଟି ଆହତ ହୋଇଛନ୍ତି ଗୋବିନ୍ଦା। ତୁରନ୍ତ ତାଙ୍କୁ ମୁମ୍ବାଇର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ସେ ଆଇସିୟୁରେ ଚିକିତ୍ସିତ ହେଉଥିବା ବେଳେ ଅପରେସନ୍ କରାଯାଇ ଗୁଳି ବାହାର କରାଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଦୁଇ ଦିନ ମଧ୍ୟରେ ଡାକ୍ତରଖାନାରୁ ଛୁଟି ମିଳିବ। କେତେ ସୁରକ୍ଷିତ ରିଭଲଭର ଏ ପ୍ରଶ୍ନ ଉଠୁଛି। ଉନ୍ନତ ମେକାନିଜମ ଯୋଗୁଁ ରିଭଲଭରରେ ଆପେ ଆପେ ଗୁଳି ଚାଲିବା ପ୍ରାୟତଃ ଅସମ୍ଭବ। ଏବଂ ଯଦି ସର୍ଭିସ ରିଭଲଭରର ଚାମ୍ବରରେ ଗୁଳି ଭର୍ତ୍ତି ଥିବ ଆଉ ତଳେ ପଡ଼ିଯିବ ତଥାପି ଗୁଳି ଫୁଟିବାର ବି ସମ୍ଭାବନା ନାହିଁ। ଏବଂ ଯଦି ସ୍ପ୍ରିଙ୍ଗ ଢିଲା ଥିବ ତାହେଲେ ଆପେ ଆପେ ଗୁଳି ଫୁଟିପାରେ। ଏବଂ ଗୁଳି ଫୁଟାଇବା ପାଇଁ ଟ୍ରିଗରକୁ ଚାପି ଏହାର ହାତୁଡ଼ିକୁ ଶେଷ ପର୍ଯ୍ୟନ୍ତ ଟାଣିବା ଦରକାର। କେଉଁଭଳି ପରିସ୍ଥିତିରେ ଗୁଳି ଫୁଟିଲା ତାହା ମଧ୍ୟ ବଡ଼ ପ୍ରଶ୍ନ। ରିଭଲଭରର ଟ୍ରିଗରକୁ ଚାପିବା ପାଇଁ ଅଙ୍ଗୁଳିରେ ସେତିକି ଶକ୍ତି ମଧ୍ୟ ଥିବା ଦରକାର। ଏହା ସହିତ ଏହାକୁ ସୁରକ୍ଷିତ ଅସ୍ତ୍ର ବୋଲି ମଧ୍ୟ କୁହାଯାଏ ସେଥିପାଇଁ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ କେତେ ସୁରକ୍ଷିତ ରିଭଲଭର। ରିଭଲଭର ତୁଳନାରେ ପିସ୍ତଲ ଆଦୌ ସୁରକ୍ଷିତ ନୁହେଁ। ଯଦି ଏକ ତୁଳନାତ୍ମକ ଚିତ୍ର ଆମେ ଦେଖିବା ପିସ୍ତଲ ଆଦୌ ସୁରକ୍ଷିତ ନୁହେଁ। ପିସ୍ତଲକୁ ଯଦି ଲକ୍ କରାନଯିବ ତାହେଲେ ତଳେ ପଡ଼ିବା ଦ୍ୱାରା ଏହା ଫୁଟିବାର ସମ୍ଭାବନା ଅଧିକ ରହିଛି। ଏବଂ ପିସ୍ତଲର ଟ୍ରିଗର ହେଉଛି ଅତି ନରମ କିନ୍ତୁ ରିଭଲଭରରେ ତାହା ନଥାଏ। ଲକ୍ ଖୋଲିବା ଦ୍ୱାରା ଏହାକୁ ହାଲୁକା ଭାବରେ ଚପାଗଲେ ତାହେଲେ ଗୁଳି ଫୁଟିବାର ସମ୍ଭାବନା ଏଥିରେ ରହିଛି। ତେଣୁ କୁହାଯାଉଛି ଯେ ପିସ୍ତଲ ଅଧିକ ଅସୁରକ୍ଷିତ ଏବଂ ସେଥିପାଇଁ ପୋଲିସ ଅଧିକାରୀଙ୍କୁ ରିଭଲଭର ଦିଆଯାଇ ନଥାଏ। फिल्म अभिनेता और पूर्व सांसद गोविंदा जी ने एक ऑडियो क्लिप भेजा है, वो अब ठीक है और उन्होंने धन्यवाद किया है डॉक्टर अग्रवाल का जिन्होंने उनके पैर से बुलेट निकाला है। और सभी जो गोविंदा के फैंस हैं उनको कोई चिंता करने की ज़रूरत नहीं है और सभी के शुभकामनाएं गोविंदा जी के स्पीडी रिकवरी के लिए शिवसेना की तरफ से और सभी देशवासियों की तरफ से हम देते हैं।